ସ୍କୁଟି ଉପରକୁ ମାଡ଼ିଗଲା ଟ୍ରକ୍, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ୍ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ର ଗୋଲେଇଠାରେ ମଙ୍ଗଳବାର ଏକ ସ୍କୁଟି ଉପରକୁ ଟ୍ରକ୍ ମାଡ଼ିଯିବାରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ କୁଲ୍ୟନ ଥାନା ଅଞ୍ଚଳର ମିସି ସ୍ୱପ୍ନା ସାହୁ ତାଙ୍କ ସ୍ୱାମୀ ଶିବାଶିଷ ଗିରିଙ୍କ ସହିତ ମଙ୍ଗଳବାର ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ଥିବା ଜଣେ ବନ୍ଧୁକୁ ଦେଖା କରିବାକୁ ଆସିଥିଲେ। ତେବେ ସକାଳ ପ୍ରାୟ 10ଟା ସମୟରେ ହସ୍ପିଟାଲ ଯିବା ବାଟରେ କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଥିବା ହନୁମାନ ମନ୍ଦିରରେ ପୂଜା କରିବାକୁ ଯାଇଥିଲେ। ପୂଜା ସାରି ଫେରୁଥିବା ସମୟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସ୍କୁଟି ଉପରକୁ ମାଡ଼ି ଯାଇଥିଲା। ଉଦଳା ପଟରୁ ଏକ ଟ୍ରକ୍ OD 02BU 0428 ଆସି ସ୍କୁଟି OD 33W1280 ଉପରକୁ ମାଡ଼ି ଯାଇଥିଲା। ସ୍କୁଟିକୁ ଧକ୍କା ଦେଇ କୃଷ୍ଣଚନ୍ଦ୍ର ଗୋଲାଇର କାନ୍ଥ ବାଡ଼ରେ ବାଡ଼େଇ ଭାଙ୍ଗି ଦେଇଥିଲା। ତେବେ ଏହି ଘଟଣାରେ ସ୍ୱାମୀ ବିପଦରୁ ବର୍ତ୍ତି ଯାଇଥିବା ବେଳେ ମିସି ସ୍ୱପ୍ନାଙ୍କ ଗୋଡ଼ର ମାଡ଼ ଯୋଗୁଁ ଗୁରୁତର ହୋଇ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ବାରିପଦା ଟାଉନ୍ ଥାନା ପୁଲିସ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି